ପ୍ରଥମେ ତ କହିବି ଜୟ ଜଗନ୍ନାଥ। ଆମେ ତ ପ୍ରାୟତଃ କେନ୍ଦ୍ରାପଡ଼ାର ଯିଏ ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଙ୍କ ପାଖରେ ଆମେ ଅଛୁ, ସିଂହଦ୍ୱାର ନିକଟରେ ଅଛୁ। ଆପଣ ଯାହା କହି ରଖୁଥିଲେ ଯେ ଶୀତ ତ ସ୍ପର୍ଶ କରିସାରିଲାଣି, ପ୍ରାୟତଃ ଘନ ଘନ କୁହୁଡ଼ି ପ୍ରାୟତଃ ପରିବେଶକୁ ଆଚ୍ଛାଦିତ କରିବା ସହିତ ମନ୍ଦିରରେ ମଧ୍ୟ କୁହୁଡ଼ି ଲାଗି ସାରିଲାଣି, ଈଶ୍ୱର ବିନ୍ଦୁ ପ୍ରାୟତଃ ପଡ଼ୁଛି। ସେଥିପାଇଁ କିଛି ନା କିଛି ଟିକେ ବିଳମ୍ବ ଦେଖିବାକୁ ମିଳୁଛି ଲୋକଙ୍କ ମନରେ, ଯେଉଁଭଳି ଭାବେ କାର୍ତ୍ତିକ ମାସରେ ଲୋକମାନଙ୍କ ଆଶା ଥିଲା ଏବଂ କାର୍ତ୍ତିକ ମାସରେ ଲୋକମାନଙ୍କ ମନରେ ଯେଉଁ ଉଦ୍ଦୀପନା ଥିଲା ଲୋକମାନେ ଧାଇଁ ଆସୁଥିଲେ, ଏବେ ଟିକେ ଲୋକମାନେ ଟିକେ ବିଳମ୍ବରେ ଆସୁଛନ୍ତି ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ତେବେ ଆମେ ଆଜି ଯେଉଁ ଉପସ୍ଥିତ ଅଛୁ, ପ୍ରାୟତଃ ଦେଖିବେ ସିଂହଦ୍ୱାର ଫିଟା ନୀତି ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ ଏବଂ ତା ପରେ ପରେ ଠାକୁରଙ୍କର ଯାହା ଯାହା ଅଛି କାର୍ଯ୍ୟକ୍ରମ ଅଛି, ମଙ୍ଗଳ ଆଳତୀ ଅଛି, ତାହା ସମାପନ ହେବ। ବଡ ପଣ୍ଡା ଆସିବେ, ଆମ ସହିତ ଯୋଡ଼ି ହେଇଛନ୍ତି ସେବାୟତ, ଯୋଡ଼ି ହେଇଛନ୍ତି ନନା, ଯୋଡ଼ି ହେଇଛନ୍ତି, ଆଲୋଚନା କରିବା ସିଦ୍ଧ ବଳଦେବଙ୍କ ପାଖକୁ। କାର୍ତ୍ତିକ ମାସରେ ପ୍ରାୟତଃ ଦର୍ଶକ ଛୁଟି ଆସୁଥିଲେ, ଭକ୍ତ ଛୁଟି ଆସୁଥିଲେ ଭଗବାନଙ୍କ ଆଶିଷ ଲାଭ କରିବା ପାଇଁ। ଟିକେ ବିଳମ୍ବ ହେଉଛି ଯେହେତୁ ଶୀତ କାକର ପଡ଼ିଲାଣି, ଲୋକମାନେ ଆସିପାରୁନାହାନ୍ତି, ତଥାପି ଆଉ କିଛି ସମୟ ପରେ ଲୋକମାନେ ଆସିବେ। କେମିତି ରହିଛି ପ୍ରତିଦିନ ଠାକୁରଙ୍କ ପାଖକୁ ଆସୁଛନ୍ତି ଲୋକମାନେ? ଠାକୁରଙ୍କର ପ୍ରତିଦିନ ଯୋଉ ନୀତି ସେଇ ନୀତି ହବ, ତା ଛଡା ଏକ୍ସଟ୍ରା ହଉଛି ଏଇଟା ହଉଛି ବିଛା, ଆଜି ମାସନ୍ତ ତିଥି ଆଉ କାଲି ହଉଛି ସଂକ୍ରାନ୍ତି। ଆଜି ବହୁତ ଲୋକ ବି 6ଟା ସୁଦ୍ଧା ଆପଣଙ୍କର ଆଭେଲେବୁଲ ଲୋକ ଆସିଯିବେ, ବହୁତ ଭକ୍ତ ହେବେ ଆଉ ସମାଗମ ହେବେ, ବହୁତ ଲୋକ ହୁଅନ୍ତି ଆଜ୍ଞା। ଇଏ ମାର୍ଗଶିର ମାସରେ ବି ବହୁତ ଗୁରୁବାର ହେ ଠାକୁରଙ୍କର ବହୁତ ଲୋକ ହୁଅନ୍ତି, ଏବେ ହବେ ଆଣିକି ଲୋକ ହେବେ, ବହୁତ ଲୋକ ହେବେ। ସେବା ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଯେହେତୁ ଆଜି ମାସନ୍ତ ଅଛି, କାଲି ସଂକ୍ରାନ୍ତି, ସଂକ୍ରାନ୍ତିରେ ପ୍ରାୟତଃ ଅହେତୁକ ଭିଡ଼ ହେବାର ସମ୍ଭାବନା ରହିଛି, ସବୁ ଲୋକମାନେ ସଂକ୍ରାନ୍ତିରେ ଆସନ୍ତି, ପ୍ରଭୁଙ୍କ ଆଶିଷ ଲାଭ କରନ୍ତି। ଗୋଟେ କଥା ହେଲା, ମୁଖ୍ୟ କଥା ହେଲା, ଯେହେତୁ ତୁଳସୀ କ୍ଷେତ୍ର, ତୁଳସୀ ପ୍ରିୟ ଦେବତା, ଇଏ ତୁଳସୀ ଚଢ଼େଇଥାନ୍ତି, ପ୍ରାୟତଃ ସମସ୍ତଙ୍କ ମନସ୍କାମନା ପୂରଣ କରିବା ପାଇଁ ତୁଳସୀ ଚଢ଼େଇଥାନ୍ତି। କିଛି ମାସ ଏ ଯୋଉ ପୂର୍ବ ମାସ ଗଲା, ପୂର୍ବ କିଛି ଦିନ ହବ ଯୋଉ ମାସ ଗଲା କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଠାକୁର ପ୍ରାୟତଃ ରାଧା ଦାମୋଦର ବେଶରେ, ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କାହିଁକି ନା ସେ ତ ପୁରାଣ ବର୍ଣ୍ଣିତ କଥା ଅଛି, ସମସ୍ତ ଭକ୍ତମାନଙ୍କୁ ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ଯେହେତୁ ଇଏ ମାନବ ରୂପଧାରୀ ଠାକୁର, ସେ ମାନବକୁ ଏହି ରୂପରେ ଦର୍ଶନ ଦେଇଥାନ୍ତି। ଆପଣ ଦେଖୁଥିବେ ପ୍ରାୟତଃ କିଛି ଭକ୍ତ ସିଂହଦ୍ୱାର ପାଖରେ ଅଛନ୍ତି, କେତେବେଳେ ସିଂହଦ୍ୱାର ଫିଟିବ ଏବଂ ଲୋକମାନେ କିଭଳି ଭାବେ ଦର୍ଶନ କରିବେ ସେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉଦ୍ଦୀପନା ଅଛି, ଆଶା ଅଛି। ଅରୁଣ ସ୍ତମ୍ଭକୁ ପ୍ରାୟତଃ ସ୍ପର୍ଶ କରି ଲୋକମାନେ ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଆଶିଷ ଲାଭ କରୁଛନ୍ତି। ଦେଖୁଥିବେ ଆପଣ ନୀଳଚକ୍ର ବାନା ଏବଂ ପତ୍ୟବନା ବାନାକୁ ମଧ୍ୟ ଚାହିଁ ଦର୍ଶନ କରୁଛନ୍ତି, ନମସ୍କାର ହେଉଛନ୍ତି ଏବଂ ଜଗତ କଲ୍ୟାଣ ପାଇଁ ପ୍ରାର୍ଥନା କରୁଛନ୍ତି। କିଛି ଭକ୍ତଙ୍କ ପ୍ରତିଜ୍ଞା ନବା, ଭକ୍ତମାନେ ପ୍ରାୟତଃ ଅପେକ୍ଷା କରୁଛନ୍ତି ମଙ୍ଗଳ ଆଳତୀ ପାଇଁ ଏବଂ କେତେବେଳେ ସିଂହଦ୍ୱାର ଫିଟା ହବ। ଆଜ୍ଞା, ଯୋଉ ପ୍ରାୟତଃ ଶୀତ ପଡ଼ିଗଲାଣି, ଆପଣ ଯାହା ଆସୁଥିଲେ କାର୍ତ୍ତିକ ମାସରୁ, ଏବେ ଟିକେ ବିଳମ୍ବ ହେଉଛି, ଶୀତ ପଡ଼ିଗଲାଣି, ଆଉ କିଛି ସମୟ ପରେ ଯୋଉ ଫିଟା ହବ, ସିଂହଦ୍ୱାର ଫିଟା ହବ, ମଙ୍ଗଳ ଆଳତୀ ହବ, କେତେ ଆଚ୍ଛା ଉଦ୍ଦୀପନା ଅଛି, ଆଶା ଅଛି? ଆଜ୍ଞା ଶୁଣନ୍ତୁ, ମହାପ୍ରଭୁ ସକାଳୁ ଥଣ୍ଡା ପଡ଼ିଯାଇଛି, ବୁଝିଲେ, ଥଣ୍ଡାରେ ବି ଲୋକ ମହାପ୍ରଭୁଙ୍କୁ କହୁଛି କି ଲୋକ ଆସିବା କଥା, ଯିଏ ଲୋକ ଆସିବା ଆର ମାସରେ ପକୁଡ଼ି ଆଳତି, ଲୋକ ରାତି 3ଟା 4ଟାରୁ ଲୋକ ଏଠିକି ଗହଳି ଲଗେଇବେ, ବୁଝିପାରିଲେ, ଆଉ ମହାପ୍ରଭୁ ସିଂହଦ୍ୱାର ଏଇ 5ଟା 5:30 ଭିତରେ ଖୋଲେ, ବୁଝିପାରିଲେ, ଆଉ ମହାପ୍ରଭୁ ଠାକୁର ବସୁଛନ୍ତି। ଆଉ ଆପଣ ତ ପ୍ରତିଦିନ, ଆମେ ଯେତେ ଦେଖିଛୁ କାର୍ତ୍ତିକ ମାସ ସାରା ଆପଣ ପ୍ରତିଦିନ ଭକ୍ତ ଭାବେ ଏଠି ଆସନ୍ତି, ପ୍ରଭୁଙ୍କ ଦର୍ଶନ କରନ୍ତି, ପ୍ରଭୁଙ୍କ ପାଖରେ କିଛି ସେମିତି ମନୋବାସନା ପୂରଣ ହେଇଛି, ପ୍ରଭୁଙ୍କୁ ଯାହା ଡାକିଛନ୍ତି ପ୍ରଭୁ ଶୁଣିଛନ୍ତି? ଆଜ୍ଞା, ମହାପ୍ରଭୁ ବଡ ଠାକୁର ସେ ପୁରା ଯାହାକୁ ଯେମିତି ଦେବା କଥା ଦଉଛନ୍ତି, ମହାପ୍ରଭୁ ବଡ ଠାକୁର ପ୍ରଭୁ, ଆଉ ଏହା କଣ କରିବା ପ୍ରଭୁ। ଏ ଶୁଣୁଥିଲେ, ଆଲୋକ ପ୍ରତିଜ୍ଞା ଶୁଣୁଥିଲେ, ଆଉ କିଛି ଭକ୍ତ ଅଛନ୍ତି ତାଙ୍କ ପ୍ରତିଜ୍ଞା ମଧ୍ୟ ନବା। ଯାହା ଆଜ୍ଞା ଅଛି ଯେ ପ୍ରାୟତଃ କହନ୍ତି ସିଦ୍ଧ ବଳଦେବ ଜୀଙ୍କ କଥା କୁହା ଠାକୁର, ଯାହା ଡାକିଦେଲେ ସେ ମନୋବାସନା ପୂରଣ କରିଥାନ୍ତି, କଥା ରଖିଥାନ୍ତି, କଣ ଆପଣ ସେମିତି ଅନୁଭୂତି ଅଛି ଆପଣ? ମୁଁ 1991 ଠାକୁରଙ୍କ ପାଖକୁ ଆସୁଛି, କିଛି କୌଣସି ଦିନ ମୋର କିଛି ଅସୁବିଧା ହେଇନି, ନା କୌଣସି କ୍ଷେତ୍ରରେ ଯାହା ହେଇଥିଲେ ମୁଁ ଡାକେ ଠାକୁରଙ୍କୁ, ମୁଁ ଆସେ ଗୌଡ଼ଙ୍କ ପାଖରେ। ବହୁତ ଭକ୍ତ ବି ଆସନ୍ତି, ବହୁତ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ଏବେ ଏଇ କାର୍ତ୍ତିକ ମାସ ହେଇଥିଲା, ପଞ୍ଚୁକ ବହୁତ ଲୋକ ଶ୍ରଦ୍ଧାଳୁ ହେଇଥିଲେ, ବାହାରୁ ଆସିଥିଲେ, ବାହାରୁ ଆପଣଙ୍କର ମେଦିନାପୁରରୁ ଆସିଥିଲେ 2ଟି ବସ୍, ବହୁତ ଲୋକ ହେଇଥିଲେ, କିନ୍ତୁ ସେ ଏଠି ପୁରା ବହୁ ସଂଖ୍ୟାରେ ସମାଗମ, କିନ୍ତୁ ଶ୍ରଦ୍ଧାଳୁ ଇଏ କରିକି ସବୁ ଗଜ ଭୋଗ ନେଲେ ଆଉ ଇଏ କରି ଖାଇଲେ। ଆମେ ବି ବହୁତ ଆସୁଛୁ, ବହୁତ ଦିନ ଧରିକି, ଦୀର୍ଘ ଦିନ ଧରି ଆସୁଛୁ ଏଠି, ଫାର୍ଷ୍ଟ ଏଠି 6ଟା ବେଳେ ମନ୍ଦିର ଖୋଲିଯାଉଛି, ଖୋଲା ପରେ ତାପରେ ଜୟ ମଙ୍ଗଳ ଆଳତୀ ହଉଛି, ଜୟ ମଙ୍ଗଳ ଆଳତୀ ପରେ ଠାକୁରଙ୍କୁ ନୀତି ଗାଧୁଆ ପାଧା କରି ଇଏ କରି ନୀତି ଭୋଗ ହଉଛି, ବାଟରେ ପ୍ରସାଦ ହଉଛି, ଲୋକମାନେ ପ୍ରସାଦ ପାଉଛନ୍ତି, ଯାଉଛନ୍ତି ପ୍ରସାଦ ପାଇକି ଯାଆନ୍ତି, ବିଭିନ୍ନ ମନସ୍କାମନା
ଠାକୁରଙ୍କ ପାଖରେ ଯିଏ ଯାହା ଆସିଲା ମନସ୍କାମନା କରନ୍ତି, ମନସ୍କାମନା ପୂର୍ଣ୍ଣ ହୁଏ। କିନ୍ତୁ ଏଠି ଏଠି ବିଶ୍ୱ ପ୍ରସିଦ୍ଧ ଶ୍ରୀ ବଳଦେବଜୀଙ୍କ ତୁଳସୀ କ୍ଷେତ୍ର ହେଲା, ଏଠି କିମ୍ବଦନ୍ତୀ ଅଛି ଯେ ଏଠି ଯିଏ ଯାହା ମାନସିକ କରନ୍ତି ଠାକୁର ସିଦ୍ଧ ବଳଦେବଜୀଙ୍କ ପାଖରେ ସେ ସିଦ୍ଧି ଲାଭ କରନ୍ତି। ଶୁଣୁଥିଲେ ଆଲୋକ ଶୁଣୁଥିଲେ ଭକ୍ତଙ୍କ ପ୍ରତିଜ୍ଞା ଶୁଣୁଥିଲେ, ସେବାୟତଙ୍କ ପ୍ରତିଜ୍ଞା ନବା ପ୍ରାୟତଃ ସେ ପ୍ରତିଦିନ ଠାକୁରଙ୍କ ସେବାରେ ରହିଥାନ୍ତି, ଭକ୍ତଙ୍କ ମନୋବସ୍ଥା ପୂରଣ ପାଇଁ ପ୍ରାର୍ଥନା କରିଥାନ୍ତି। ବଡ଼ ଠାକୁର, ବଡ଼ ଦେଉଳ, ବଡ଼ ଦାଣ୍ଡ, କଣ ତାଙ୍କ ଉଦ୍ଦେଶ୍ୟରେ? ମହାପ୍ରଭୁ ତ ବଡ ଠାକୁର, ଆଉ ବଡ ଠାକୁରଙ୍କ ପାଖରେ ସବୁ ଇଏ ବଡ଼ ଅଛି, ବଳଭଦ୍ର ହଉଛନ୍ତି ସବୁଠୁ ବଡ ଠାକୁର, ଆଉ ଇଏ ତାଙ୍କୁ ଅନନ୍ତ ବାସୁଦେବ ରୂପରେ ବି କୁହାଯାଏ, ଆଉ ବଳଭଦ୍ର, ବଳରାମ, ବଳଦେବ ଇଏ ତିନି ନାଁରେ ନାମିତ, ତେଣୁ ଇଏ ବଡ଼ ଠାକୁର ବୋଲି କୁହାଯାଏ। ଇଏ ଜଗନ୍ନାଥଙ୍କର ବଡ଼ ଭାଇ ବୋଲି ସମସ୍ତେ ଏ ବିଷୟରେ ଜାଣନ୍ତି, ତାଙ୍କୁ ଅଧିକ ସମ୍ମାନ ବା ଅଧିକା ପୂଜାନୀତି ଏସବୁ ଥାଏ। ରହିଛି ଠାକୁରଙ୍କ ଦିନଚର୍ଯ୍ୟା ରହିଛି ପୂଜା ପଦ୍ଧତି, ପୂଜା ପଦ୍ଧତି ବର୍ତ୍ତମାନ ପହଡ଼ ଖୋଲିବ, ମଙ୍ଗଳା ଆଳତୀ ହବ, ମଙ୍ଗଳା ଆଳତୀ ପରେ ମହାପ୍ରଭୁ ଯୋଉ ବେଶ ହେଇଥିବ ବଡ଼ସିଂହାର ବେଶ ସିଏ ଓଲାଗି ହବ, ତାପରେ ସବୁ ଧୁଆ ମଜା ହବ, ମନ୍ଦିର ଶୋଧନ ହବ, ମନ୍ଦିର ଶୋଧନ ପରେ ତାପରେ ସେଉଠୁ ଆମର ମହାସ୍ନାନ, ଯୋଉ ନୀତି ସ୍ନାନ, ନୀତି ସ୍ନାନ ହବ, ନୀତି ସ୍ନାନ ପରେ ବେଶ ହବ, ବେଶ ହବରେ ଗୋପାଳ ବଲ୍ଲଭ ଯୋଉ ବଲ୍ଲଭ ଧୂପ ଅଛି ଧୂପ ହବ, ପୁଣି ମହାପ୍ରଭୁ ବେଶ ହେବେ, ଫୁଲ ବେଶ, ଫୁଲ ବେଶ ପରେ ମହାପ୍ରଭୁଙ୍କର ଏଗାରଟା ବେଳକୁ ଅନ୍ନଧୂପ ହବ, ଅନ୍ନଧୂପ ପରେ ମହାପ୍ରଭୁ ଯାହା ପିନ୍ଧିଥିବେ ପୁଣି ଓଲାଗି ହବ, ଓଲାଗି ହେଲା ପରେ ପୁଣି ଆଉ ଥରେ ବେଶ ହବ, ଆଉ ଥରେ ବେଶ ପରେ ତିନିଟା ବେଳକୁ ଦ୍ୱିପହର ଧୂପ ହବ, ଦ୍ୱିପହର ଧୂପ ହୋଇ ପହଡ଼ ପଡ଼ିବ, ପହଡ଼ ପଡ଼ିବାର ପରେ ପାଞ୍ଚଟା ସାଢେ ପାଞ୍ଚଟା ଭିତରେ ପହଡ଼ ଖୋଲି ପୁଣି ମହାପ୍ରଭୁ ସେ ଯାହା ବେଶ ପିନ୍ଧିକି ଶୋଇଥିବେ ତାକୁ ସବୁ ଓଲାଗି କରାଯାଇ ପୁଣି ଆଉ ଥରେ ନୂଆ ବେଶ ହୋଇ ଉଠାଣି ଆଳତୀ ହବ, ଉଠାଣି ଆଳତୀ ପରେ ତାପରେ ରାତ୍ର ଧୂପ, ରାତ୍ର ଧୂପ ପରେ ବଡ଼ସିଂହାର, ତାପରେ ପହଡ଼ ପଡ଼ିବ। ପ୍ରତୀକ୍ଷା ଶୁଣିଥିଲେ ଠାକୁରଙ୍କ ଦିନଚର୍ଯ୍ୟା କେମିତି ରହିଛି, ଯୋଉ ଠାକୁରଙ୍କର ଅନନା ଅଛି ପୁରା ତ ଶୋକ ଅଛି, ବଳଦେବଙ୍କର ଯୋଉ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ଅତି ନମଃ, ଇଏ ବଳଭଦ୍ରଙ୍କର ହଉଛି ଆମର ସାଧାରଣତଃ ଗାଁ ଲୋକମାନେ ଆକୁ ବୋଲନ୍ତି। ବଳଭଦ୍ରଙ୍କ ବିଷୟରେ ବଳଭଦ୍ର ସହସ୍ରନାମ ଯୋଉମାନେ ପଢିବେ ସେମାନେ ଅଧିକରୁ ଅଧିକ ଜାଣିବେ, ଆଉ ବଳଦେବଙ୍କ ତତ୍ତ୍ୱ ଗୋଟିଏ ଅଛି ତାକୁ ପଢିଲେ ଜାଣିବେ। ବଳଦେବଙ୍କର ବିଭିନ୍ନ ତାଙ୍କୁ ତ ଗୁପ୍ତ କ୍ଷେତ୍ର ବୋଲି କୁହାଯାଏ, ଅନେକ ବହିପତ୍ର ସବୁ ପୋଥିରେ ଯୋଉମାନେ ଅଛନ୍ତି ସେମାନଙ୍କ ଉଦ୍ଧୃତ ହେଇପାରୁନାହାନ୍ତି, ସବୁ ପୋଥି ଭିତରେ ଅଛନ୍ତି, ତେଣୁ ବଳଦେବଙ୍କୁ ବିଶେଷ କରି ଗୁପ୍ତ କ୍ଷେତ୍ର କହିକିରି ଆକୁ ଗୁପ୍ତରେ ରଖାଯାଇଥିଲା। ଇଏ ବି ଗୁପ୍ତ ଭଳିଆ ଥିଲା, କାହିଁକିନା ଇଏ ସମୁଦ୍ର କୂଳ ଜାଗା, ଆଉ ତେଣୁ ଏଠିକି ବିଶେଷ କେହି ଏବେ ବି ଲୋକ ଜାଣିନାହାନ୍ତି ଏ କ୍ଷେତ୍ର ବିଷୟରେ, ବା ଏଠିକି ବିଶେଷ ଲୋକ ଯିବା ଆସିବା ଏପର୍ଯ୍ୟନ୍ତ ବି ହେଇନି। ଏବେ ଟିକେ ଲୋକ ଜାଣୁଛନ୍ତି ଯେ ବଳଦେବ ଏଠି ଅଛନ୍ତି, ଏଇଭଳି ଅବସ୍ଥାରେ ମନ୍ଦିର ଅଛି। କହନ୍ତି ଯେ ତୁଳସୀ କ୍ଷେତ୍ର ନମା ଅନ୍ୟାନ୍ୟ ହେଉଛି ଗୁପ୍ତ କ୍ଷେତ୍ର, ତ ଠାକୁରଙ୍କର ଇଚ୍ଛା ନଥାଏ ଯେ ସମସ୍ତେ ତାଙ୍କ ଲୀଳା ଖେଳା ବିଷୟରେ ଜାଣନ୍ତୁ? ସେ ଆପଣ ଯାହା କହୁଛନ୍ତି ସେୟା, ବଳଭଦ୍ର ସବୁବେଳେ ଗୁପ୍ତ ରହିବାକୁ ଚାହାନ୍ତି, କାରଣ ସିଏ ହେଉଛନ୍ତି ଯୋଗେଶ୍ୱର ଯୋଗୀ, ତେଣୁ ସିଏ ଲୋକଲୋଚନକୁ ଆସିବାକୁ ଚାହାନ୍ତି। ଆମର ଜଗନ୍ନାଥ ହେଲେ ଲୋକଲୀଳାର ପ୍ରସିଦ୍ଧ ଠାକୁର, ସିଏ ଲୋକଲୀଳା କରନ୍ତି, ଇଏ ଲୋକଲୀଳାକୁ ବିଶେଷ ଗୁରୁତ୍ୱ ଦିଅନ୍ତିନି ବା ଭଲ ପାଆନ୍ତିନି, ଇଏ ସବୁବେଳେ ଗୁପ୍ତରେ ନିରୁଳାରେ ରହିବା ପାଇଁ ଚାହାନ୍ତି। ତେଣୁ ଆମର ମହାଭାରତ ଯୁଦ୍ଧ ପରେ ପରେ ମହାପ୍ରଭୁ ଜଗନ୍ନାଥ ବା କୃଷ୍ଣଚନ୍ଦ୍ରଙ୍କ ଉପରେ ଅଭିମାନ କରି ସିଏ ତୀର୍ଥ ପର୍ଯ୍ୟଟନରେ ପଳେଇ ଆସିଥିଲେ, ତୀର୍ଥ କରି ବିଭିନ୍ନ ସ୍ଥାନରୁ ତୀର୍ଥ ବୁଲି ବୁଲି ଏଇଠାରେ ଯୋଗ କରିକିରି ଯୋଗସ୍ଥ ହେଇଯାଇଥିଲେ। ଯୋଗସ୍ଥ ପରେ ଇ ଯୁଗର କଳିଯୁଗର ଯେତେବେଳେ ଆଗମନ ହେଲା ସେତେବେଳେ ସିଦ୍ଧଦାସ ନାମକ ଜଣେ ଗୌଡ଼ ସେ ଗାଈ ଚରେଇଲା ବେଳେ ଗାଈ ଛା କ୍ଷୀର ସ୍ରବେ, ତେଣୁ ସିଦ୍ଧଦାସ ଯେତେବେଳେ କ୍ଷୀର ଦୁଇଁବାକୁ ସନ୍ଧ୍ୟାବେଳେ ତାର ତ ଭଲ ଗାଈ ସିଏ, ତେଣୁ ତାକୁ ଦୁଇଁଲା ବେଳକୁ କ୍ଷୀର ନଥାଏ, ଇଏ ବ୍ୟସ୍ତ ହୁଏ ଯେ ଇଏ ଗାଈ ମୋର ଭଲ ଗାଈ କ୍ଷୀର କାହିଁକି ଦଉନି, ତେଣୁ ତା ପଛରେ ପିଛା କରିକିରି ଦେଖିଲା ବେଳକୁ ଗାଈଟି ସେଇ ହୁଙ୍କାମୂଳେ ଶୋଇପଡ଼ୁଛି, କ୍ଷୀର ସବୁ ଯାକ ସ୍ରବି ଯାଉଛି, ତେଣୁ ସେ ଖୋଳିକିରି ଦେଖିଥିଲା, ଦେଖିଲା ପରେ ଏଇ ମୂର୍ତ୍ତିକି ପାଇଥିଲା। ମହାପ୍ରଭୁର ଏବେ ବି ଏଇ ଜାଗାରେ ଗୋଟିଏ ଶାବଳର ଚିହ୍ନ ଅଛି, ଆଉ ତାପରେ ସେ ତାକୁ ପାଇଲା ପରେ ଏ କଥା ପ୍ରଘଟ ହେଲା, ସେ ନିଜେ ପୂଜା କରୁଥିଲା, ପ୍ରଘଟ ହେବା ପରେ କୁଜଙ୍ଗ ରଜା ଖବର ପାଇ ଏଠୁ ମୂର୍ତ୍ତି ନେଇଯିବାକୁ ଚାହିଁଲେ, ନେଇଯିବା ଫଳରେ ସଖୀବଟ ବୋଲି ଲୁଣା ରହି କୂଳରେ ସେଇଟାରେ ପ୍ରଭୁ ତାଙ୍କୁ ନିର୍ଦ୍ଦେଶ ଦେଲେ, ମୁଁ ଯିବିନି ସେଠିକି, ମୁଁ ଏଇ କେନ୍ଦ୍ରାପଡ଼ା ଜିଲ୍ଲାରେ ବା କେନ୍ଦ୍ରାପଡ଼ା ଜାଗାରେ ରହିବି, ତେଣୁ ନିଜ ଇଚ୍ଛାରେ ଇଚ୍ଛା ପୂର କରିକିରି ଗାଁ ନାଁ ରହିଛନ୍ତି। ଏ ତମାମ ପ୍ରତିଜ୍ଞା ଶୁଣିଥିଲେ ଆଲୋକ ଯେ ନିଜ ଇଚ୍ଛାରେ ରହିଥିବାରୁ ସ୍ଥାନର ନାମ ଇଚ୍ଛାପୁର ରହିଛି।
ଆଉ ଯାହା କହୁଛନ୍ତି ଯେ ପ୍ରାୟତଃ ସମସ୍ତ ଲୀଳାକଳା ବିଷୟରେ ଶୁଣୁଥିଲେ, ସମସ୍ତ ନୀତି କାନୁନ ବିଷୟରେ ମଧ୍ୟ ଶୁଣୁଥିଲେ, ପ୍ରଭୁଙ୍କର କିଭଳି ଦିନଚର୍ଯ୍ୟା ରହିଛି, ପ୍ରଭୁଙ୍କର କିଭଳି ଭାବେ ସବୁଦିନ ଭଳି ପ୍ରତିଦିନ ମଙ୍ଗଳ ଆଳତୀ ହେବ। ଆପଣ ତମାମ ଦୃଶ୍ୟ ଦେଖୁଛନ୍ତି, ସିଂହଦ୍ୱାର ପିଟା ନୀତି ସରିଛି। ଏବେ ଏବେ ପ୍ରାୟତଃ ମନ୍ଦିରରେ ଯୋଉ ଭୋର ଭୋର ରହିଥାଏ ଗୀତ ଗୋବିନ୍ଦ ଶୁଣାଯାଇଥାଏ, କାହିଁକି ନା ଜଗନ୍ନାଥ ପ୍ରଭୁ ବଳଭଦ୍ର ପ୍ରଭୁ ଗୀତ ଗୋବିନ୍ଦକୁ ଭଲ ପାଇଥାନ୍ତି ବୋଲି ସମସ୍ତେ ଜାଣିଥାନ୍ତି ଏବଂ ସକାଳୁ ସକାଳୁ ଗୀତ ଗୋବିନ୍ଦ ଶ୍ରବଣ କରିଥାନ୍ତି। ମନ୍ଦିର ପରିବେଶ ଆପଣଙ୍କୁ ଦେଖିବାକୁ ଚାହିଁବି, କେତେ ଶାନ୍ତ ସରଳ ପରିବେଶ, କେତେ ଶାନ୍ତ ପରିବେଶରେ ପ୍ରାୟତଃ ପାରାମାନେ ମଝିରେ ମଝିରେ ଉଡୁଛନ୍ତି। ଶୀତ ଯେତିକି ବି ପଡ଼ିଛି ମନ୍ଦିର ଆହୁରି ସୁନ୍ଦର ଦିଶୁଛି। ଲୋକମାନେ ଜଣେ ଜଣେ ଆସୁଛନ୍ତି, ଆଉ କିଛି ସମୟ ପରେ କିଛି ଲୋକ ମଧ୍ୟ ଆସିବେ ମନ୍ଦିରକୁ ଏବଂ ପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବେ।